+3 ପିଲାମାନଙ୍କ ପାଇଁ ଖୁସି ଖବର। ଖୁସି ଖବରଟା କ'ଣ ପିଲାମାନେ ନା, ଗୋଟିଏ ସ୍କଲାରସିପ୍ ଅଛି, ଯେଉଁଥିପାଇଁ କୌଣସି ମାର୍କ ବା କୌଣସି ପରସେଣ୍ଟେଜ୍ ଆବଶ୍ୟକ ନାହିଁ। ସେ ମାଗି ନାହିଁ, କେବଳ ଆପଣ +3 ପଢ଼ୁଥିବା ଆବଶ୍ୟକ। ସେଇ ସ୍କଲାରସିପ୍ ବିଷୟରେ ଆପଣ ହୁଏତ ଆଗରୁ କିଛି କିଛି ଜାଣିଥିବେ, କିନ୍ତୁ ଆଜିର ଭିଡ଼ିଓରେ ଆଉ ଟିକେ ଅଧିକ ଜାଣିବା ଯେ କେତେଜଣ ପିଲା ଅଛନ୍ତି ଯେଉଁମାନେ କି ପାଇବା ପାଇଁ ଇଲିଜିବୁଲ୍, କିନ୍ତୁ ସେମାନେ ଜାଣିନାହାନ୍ତି, ତେଣୁ ଆପ୍ଲାଏ କରିନାହାନ୍ତି ଏବଂ ଲାଭ ମଧ୍ୟ ପାଇପାରୁନାହାନ୍ତି। ପିଲାମାନେ, ବର୍ଷକୁ 20,000 ଟଙ୍କା ଲେଖା ମିଳିବ। 3 ବର୍ଷ ମିଳିବ, 60,000 ଟଙ୍କା ଆପଣ ପାଇପାରିବେ ଏହି ସ୍କଲାରସିପ୍ ମାଧ୍ୟମରେ। ନା କୌଣସି ଏଥିପାଇଁ କୌଣସି ପରସେଣ୍ଟେଜ୍ ଆବଶ୍ୟକ, ଅର୍ଥାତ୍ ଆପଣ 30, 40, 50, 60 ଯାହା ବି ପରସେଣ୍ଟ ଆଣନ୍ତୁ, ଆପଣ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ସ୍କଲାରସିପ୍ଟିର ନାମ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁମାନେ ଏହି ସ୍କଲାରସିପ୍ଟିକୁ ପାଇପାରିବେ। +3 ପଢ଼ୁଥିବେ, ତା ସହିତ ତାଙ୍କର କ'ଣ କ୍ୟାଟେଗୋରୀ ଥିବା ଦରକାର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଅଫିସିଆଲ ନୋଟିସଟା। ତ ଏଠାରେ ଲେଖାଯାଇଛି ଇଲିଜିବିଲିଟି ରିକ୍ୱାରମେଣ୍ଟ। ନା, ଇଲିଜିବିଲିଟି ରିକ୍ୱାରମେଣ୍ଟ କ'ଣ ରହିଛି ନା, to apply for this financial aid program, the student must fall under one of the following categories. ଅର୍ଥାତ୍ ଏହି ସ୍କଲାରସିପ୍କୁ ପାଇବା ପାଇଁ ହେଲେ ପିଲାଟିକୁ ତଳେ ଯେଉଁ ଦିଆଯାଇଛି, ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ ବା ଏଇ କ୍ୟାଟେଗୋରୀର ସେମାନେ ହେଇଥିବେ। ଫାର୍ଷ୍ଟ କ'ଣ ଦେଇଛି ନା, families impact by HIV AIDS, ଅର୍ଥାତ୍ ତାଙ୍କର ପିଲା ହେଉ କିମ୍ବା ତାଙ୍କ ପିଲାର ବାପା କିମ୍ବା ମା ଯଦି HIV କିମ୍ବା ଏଡ଼୍ସରେ ପୀଡ଼ିତ ଥିବେ, ତେବେ ସେମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତାପରେ କ'ଣ ଦେଇଛି? ହୋମଲେସ୍ ହାଉସ୍ ହୋଲ୍ଡ ଫ୍ୟାମିଲି, ଯେଉଁ ପିଲାମାନଙ୍କ ଘର ନଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବେଗିଂ ଅର୍ ଡେଷ୍ଟିଚ୍ୟୁଟ୍ ଫ୍ୟାମିଲିଜ୍, ଅର୍ଥାତ୍ ଯେଉଁମାନଙ୍କର ପରିବାର କି ଭିକ୍ଷାବୃତ୍ତି କରି ଚଳୁଥିବେ, ସେମାନେ ମଧ୍ୟ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, ଏମିତିକି ଏହିପରି ବହୁତ ରହିଛି, କିନ୍ତୁ ଯେଉଁଟା ମେନ୍ ଟପିକ୍ ହେଉଛି କ'ଣ ନା, ଏଇ ସ୍କଲାରସିପ୍ଟି ଅଧିକ କେଉଁଥିପାଇଁ ଆପ୍ଲାଏ ହେଉଛି, ସେଇଟା କହିଦେଉଛି। ସେଇଟା ହେଉଛି G number, families led by a single mother, ଅର୍ଥାତ୍ ଯେଉଁ ପରିବାରରେ ବାପା ନଥିବେ, କେବଳ ମା ଥିବେ କିମ୍ବା ବାପା ମାଆଙ୍କର ଡିଭୋର୍ସ ହେଇଯାଇଥିବ, ସେଇ ପିଲାଟି ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବ। ସେଥିପାଇଁ ଆବଶ୍ୟକ ସିଙ୍ଗଲ୍ ମଦର ସାର୍ଟିଫିକେଟ୍। ନା, ସିଙ୍ଗଲ୍ ମଦର ସାର୍ଟିଫିକେଟ୍ କେଉଁଠି ଆପ୍ଲାଏ କରିବେ ଆପଣ? ଡି ଏସ୍ ଡବ୍ଲ୍ୟୁ ଅଫିସ୍, ଅର୍ଥାତ୍ ଡିଷ୍ଟ୍ରିକ୍ଟ ସୋସିଆଲ୍ ୱେଲଫେୟାର ଅଫିସରେ ଆପଣ ଆପ୍ଲାଏ କରିବେ ଏବଂ ସେ ଆପ୍ଲାଏ କଲା ପରେ ସେମାନେ ସେ ସିଡିପିଓ ଅଫିସକୁ ମେଲ୍ କରିବେ। ତାପରେ ସିଡିପିଓ ଅଫିସରେ ଆପଣ ଯେଉଁ ବାର୍ତ୍ତା ଦେଇଛନ୍ତି ବା ଯେଉଁ ଡକୁମେଣ୍ଟସ୍ ଦେଇଛନ୍ତି, ସେଇଟା ପ୍ରକୃତରେ ସତ୍ୟ କି ନାହିଁ, ତା'ର ସେମାନେ ଇନକ୍ୱାରି କରିବେ ସିଡିପିଓ ଅଫିସ ବାଲା ଏବଂ ଇନକ୍ୱାରି କରିସାରିଲା ପରେ ସେମାନେ ଡି ଏସ୍ ଡବ୍ଲ୍ୟୁ ଓ ଅଫିସକୁ ମେଲ୍ କରିବେ। ତାପରେ ଡି ଏସ୍ ଡବ୍ଲ୍ୟୁ ଓ ଅଫିସରେ ଆପଣ ସିଙ୍ଗଲ୍ ମଦର ସାର୍ଟିଫିକେଟ୍ ପାଇପାରିବେ। ସିଡିପିଓ ଅଫିସଟା ଆମର ବ୍ଲକରେ ଅଛି। ତ ସିଙ୍ଗଲ୍ ମଦର ସାର୍ଟିଫିକେଟ୍ ପାଇବା ପାଇଁ ଆପଣଙ୍କୁ ପ୍ରଥମେ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ ଏବଂ ଆପଣଙ୍କର ଆଧାର କାର୍ଡ଼ ପ୍ଲସ୍ ମାଆର ଆଧାର କାର୍ଡ଼ ଆବଶ୍ୟକ। ଏଇଟା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଚାଲନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 13 ନଭେମ୍ବର 2024। ବେନିଫିଟ୍ସ କ'ଣ? 20,000 ଟଙ୍କା ପାଇବେ ପର୍ ଇୟର୍, ବର୍ଷକୁ 20,000 ଟଙ୍କା ଲେଖା ପାଇବେ। ତ ଚାଲନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପଳେଇ ଆସିଲା higher education department scheme, Gopabandhu ଶିକ୍ଷା ସହାୟତା ଯୋଜନା, ଏକାଡେମୀ 2024-25। କ୍ୟାଟେଗୋରୀ କ'ଣ ନା, general, SC, ST, OBC, SEBC, EBC. Class କ'ଣ? ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍। ଫ୍ୟାମିଲି ଇନକମ୍ କେତେ ଥିବାର ଅଛି? ବର୍ଷକୁ 2,50,000 ଇନକମ୍ରୁ କମ୍ ହେବାର ଅଛି ଆନୁଆଲ୍ ଇନକମ୍ଟା। ଦେଖନ୍ତୁ, ପରସେଣ୍ଟେଜ୍ କହିଥିଲି ପିଲାମାନେ, ଆଗରୁ କହିଥିଲି, ପରସେଣ୍ଟେଜ୍ କିଛି ଆବଶ୍ୟକ ନାହିଁ। ତ ଡକୁମେଣ୍ଟ ସେହିପରି ଯେଉଁମାନଙ୍କର ଆଧାର କାର୍ଡ଼, ପିଲାର ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ passbook, then photo, college ID। ତାପରେ ଆପଣ ଯେଉଁ କ୍ୟାଟେଗୋରୀରେ ଥିବେ ବା ଆପଣଙ୍କର ପ୍ରୋବ୍ଲେମ୍ ଯାହା ଥିବ, ସେଇଟା ଡକୁମେଣ୍ଟ। ମନେ କରାଯାଉ ସିଙ୍ଗଲ୍ ମଦର ସାର୍ଟିଫିକେଟ୍, ସେହିପରି ଭାବରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଥିବ, ସେଇ ଡକୁମେଣ୍ଟ ଆବଶ୍ୟକ। ଏବଂ ଅଧିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସି ନିଜେ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ +2ରେ ଭଲ ମାର୍କ ଆଣିପାରିବେ ଏବଂ ନୂଆ ନୂଆ ସ୍କଲାରସିପ୍ର ମଧ୍ୟ ଲାଭ ଉଠାଇ ପାରିବେ।